ଝିଅ ଝିଅର ମମତା କ୍ଷୀର ଲବଣୀ ହୃଦକୁ ଲାଗଇ ମିଠା। ଝିଅ କାନ୍ଦି ଦେବେ ଜୀବକୁ ଲାଗଇ ସବୁ ଦରବଟି ପିତା। ଝିଅର ଅନ୍ତରେ ସଦା ଲୁଚିଥାଏ ଅସରନ୍ତି ସ୍ନେହ ଭକ୍ତି। ଝିଅ ସଙ୍ଗେ ମା କଥା କହୁ କହୁ ଜଣା ପଡ଼େ ନାହିଁ ରାତି। ଝିଅଟି ହସିବେ ଗଳି ପଡ଼େ ଆପେ ହୀରା ନୀଳାମତି ସଦା। ଝିଅଟି କାନ୍ଦିବେ ମା ଆଖି ଆପେ ହୋଇଯାଏ ଅଶ୍ରୁ ଓଦା। ଝିଅ ଶାଶୁ ଘରେ ରହିଲେ ଖୁସିରେ ବାପ ମା ମନଟି ସୁଖ। ଯେତେବେଳେ ଝିଅ ଦୁଃଖରେ କାନ୍ଦଇ ମନ ହୃଦଟି ସନ୍ତାପ। ମାର ହୃଦୟରେ ସଦା ଉଙ୍କି ମାରେ ସ୍ନେହ ପ୍ରେମ ଶ୍ରଦ୍ଧା ଝର। ଜୀବନେ ମାଙ୍କୁ ମୃତ୍ୟୁଜା ନିଜର କରେ ନାହିଁ କେବେ ପର। ଝିଅର ମମତା ଅଠା କାଠି ପରି ଯୋଡ଼ି ରହିଥାଏ ହୃଦ। ଯେତେବେଳେ ଦୁଃଖ ଫଳ ଝଞ୍ଜା ଆସେ ଆଗକୁ ନ ଯାଏ ପାଦ। ବାର୍ଦ୍ଧକ୍ୟ କାଳରେ କରେ ଝିଅ ସେବା ନ ଖାଇ ନ ଶୋଇ ରାତି। ସ୍ନେହ ବନ୍ଧନରେ ବାନ୍ଧଇ